ଚୀନ ସରକାର ଆଣିଲେ ସନ୍ତାନ ଜନ୍ମ ନୀତିରେ ପରିବର୍ତ୍ତନ, ଏଣିକି ତିନୋଟି ପିଲା ଜନ୍ମ ଦେଇପାରିବେ ଚାଇନିଜ୍ ଦମ୍ପତି। ଜନ୍ମସଂଖ୍ୟା କମିବାରୁ ନିଆଯାଇଛି ନିଷ୍ପତ୍ତି। ଜନ୍ମସଂଖ୍ୟା ନିୟନ୍ତ୍ରଣ ପାଇଁ ପୂର୍ବରୁ ପ୍ରଚଳିତ ଥିଲା ଏକ ସନ୍ତାନ ନୀତି। 2016 ଦୁଇ ସନ୍ତାନ ନୀତି ପାଇଁ ଆଇନ ହୋଇଥିଲା ସଂଶୋଧନ। ବିଶ୍ୱର ସବୁଠୁ ଜନବହୁଳ ଦେଶ ଚୀନରେ ଏବେ ଜନସଂଖ୍ୟା ବଢ଼ାଇବା ପାଇଁ ପ୍ରଚଳିତ ଆଇନରେ ଅଣାଯିବ ପରିବର୍ତ୍ତନ, ଏଣିକି ଚାଇନିଜ୍ ଦମ୍ପତିକୁ ତିନୋଟି ଯାଏ ସନ୍ତାନ ଜନ୍ମ କରିବା ପାଇଁ ଅନୁମତି ମିଳିବ ବୋଲି ନୂଆ ନୀତିରେ ବ୍ୟବସ୍ଥା କରାଯାଇଛି। ଏ ସଂକ୍ରାନ୍ତରେ ଆସିଥିବା ଏକ ପ୍ରସ୍ତାବକୁ ସୋମବାର ଦିନ ରାଷ୍ଟ୍ରପତି ଜିନପିଙ୍ଗ ଅଧ୍ୟକ୍ଷତାରେ ବସିଥିବା ପଲିଟି ବ୍ୟୁରୋ ବୈଠକରେ ଅନୁମୋଦନ କରାଯାଇଛି। ଜନସଂଖ୍ୟା ବଢ଼ିବାରୁ ଏହାର ନିୟନ୍ତ୍ରଣ ପାଇଁ ବହୁ ପୂର୍ବରୁ ଚୀନରେ ଗୋଟିଏ ସନ୍ତାନ ନୀତି ଗ୍ରହଣ କରାଯାଇଥିଲା, ମାତ୍ର ଏହାଦ୍ୱାରା ଜନସଂଖ୍ୟା କମ୍ ହେବାରେ ଲାଗିବାରୁ 2016 ଏକ ସନ୍ତାନ ନୀତିରେ ଅଣାଯାଇଥିଲା ପରିବର୍ତ୍ତନ। ଦମ୍ପତିମାନେ ଦୁଇଟି ସନ୍ତାନ ଜନ୍ମ କରିପାରିବେ ବୋଲି ନୀତି ପ୍ରଣୟନ କରାଯାଇଥିଲା, ମାତ୍ର ଏହାଦ୍ୱାରା ମଧ୍ୟ ଜନସଂଖ୍ୟା ବୃଦ୍ଧି ନ ଘଟିବାରୁ ଏବେ ତିନି ସନ୍ତାନ ନୀତିକୁ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ତେବେ ଚୀନରେ ସନ୍ତାନ ଜନ୍ମ ପରେ ତା'ର ଲାଳନ ପାଳନ ଏବଂ ଶିକ୍ଷା ଦୀକ୍ଷା ଇତ୍ୟାଦି ଅଧିକ ବ୍ୟୟବହୁଳ ହୋଇଥିବାରୁ ଅନେକ ଦମ୍ପତି ଏଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି କୁହାଯାଇଛି। ଚଳିତ ବର୍ଷ ମେ ମାସରେ ଚୀନରେ ହୋଇଥିବା ଜନଗଣନା ରିପୋର୍ଟରୁ ଜଣାପଡ଼ିଥିଲା ଦେଶରେ ଅତି ଉଦ୍ବେଗଜନକ ଭାବରେ ଜନ୍ମହାର କମିବାରେ ଲାଗିଛି। ସେଠାରେ 2020 ପ୍ରତି ଦମ୍ପତିଙ୍କ ପିଛା ଶିଶୁଙ୍କ ଜନ୍ମହାର ରହିଥିଲା 1.3। ଅନେକ ନିସନ୍ତାନ ରହିବାକୁ ପସନ୍ଦ କରୁଛନ୍ତି। ଏହାଦ୍ୱାରା ଜାପାନ ଏବଂ ଇଟାଲୀ ଭଳି ଚୀନରେ ମଧ୍ୟ ବୟସ୍କ ଏବଂ ଛୋଟ ଶିଶୁଙ୍କ ମଧ୍ୟରେ ବୟସ ବ୍ୟବଧାନ ବଢ଼ିବାରେ ଲାଗିଛି, ଯାହା ଚିନ୍ତାଜନକ। ଏବେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ନାଗରିକଙ୍କ ବୟସରେ ସନ୍ତୁଳନ ଆଣିବା ପାଇଁ ଏହି ତିନି ସନ୍ତାନ ନୀତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।